ସବୁ ଦେବୀ ତାରେ ଥରେ ଥରେ ଭାବେ ଖାଲି ଏ ଜୀବନେ ଯାର ଚରଣେ ମୁଁ ଦେବି ଢାଳି ସେ ଯଦି ଖାତିର କରେ ନା ଏ ମୋର ଦାନ କିପରି ସେଦିନ ଲୁଚାଇବି ଅପମାନ ଏ ଅନୁରକ୍ତି ଏତେ ସାନ୍ଦ୍ର ଏତେ ନିବିଡ଼ ଏ ଦବା ନବାର କ୍ଷୁଧା ଏତେ ସର୍ବଗ୍ରାସୀ ଯେ ମନ ସହିତ ଦେହ ଘନିଷ୍ଠ ହେବା ଲାଗି ଆଉ କେତେବା ସମୟ ଲାଗିଥାନ୍ତା ଅତଏବ ଏଇ ଅବସରରେ ଲେଖାଗଲା ବିଗତ ଶତାବ୍ଦୀର ଓଡ଼ିଆ ସାହିତ୍ୟର ସବୁଠୁ ବଳିଷ୍ଠ ଆଉ ଲୋକପ୍ରିୟ ନିଶିଥ ଅଭିସାରର କବିତା ଏଇ ସହକାର ତଳେ।